ବାସ୍ତବିକ ଜୀବନରେ ସମୀକରଣଗୁଡ଼ିକର ପ୍ରୟୋଗ ଉଦାହରଣ ଆଜି ଆମେ ଜାଣିବା ବାସ୍ତବିକ ଜୀବନରେ ସମୀକରଣଗୁଡ଼ିକର ପ୍ରୟୋଗ ସମ୍ବନ୍ଧିତ ଉଦାହରଣ ଅର୍ଥାତ୍ ଏକ୍ଜାମ୍ପଲ୍ସ ରିଲେଟେଡ୍ ଟୁ ଆପ୍ଲିକେସନ୍ ଅଫ୍ ଇକ୍ୱେସନ୍ସ୍ ଇନ୍ ରିୟଲ୍ ଲାଇଫ୍ ଉଦାହରଣ ଏକେ ବଜାରରୁ ଜିନିଷ ଆଣିବା ପାଇଁ ତମ ପାଖରେ ମୋଟ ଶହେ ଟଙ୍କା ଅଛି মনে কর তমে এক ডালি কিণিল পরিবার দাম অধার পনের তম পাখে দশ টঙ্কা বড়কা কমে যে তুমি কেটার ডাল কি এখানে যে ডাল দাম একা অটে পর দাম অধার পনের অধিক অটে অর্থাৎ এক্স বিভক্ত দুই যুক্ত পন্দর এবং আম পাখরে দশ টঙ্কা বড়কা আছি আমি জানিছে যে মোট রাশি সমান পরিবার দাম যুক্ত ডালির দাম যুক্ত বড়কা থিবা টঙ্কা অর্থাৎ আমর সমীকরণ হেব শহে সমান এক্স যুক্ত এক্স বিভক্ত দুই যুক্ত পন্দর যুক্ত 10। পদৰযুক্ত দশ মিছি পঁচিছ এক্স এভক্ত দুইকু যোগ কৰা আমি কণ কৰিব আমি এয়া এমি দৰ্শাই পাৰিবা যে প্ৰথম পদৰ হৰ একে দ্বিতীয় পদৰ হৰ দুই অটে আমি একে দুইৰ এলচিএম নেবা যা হ'ব দুই एक्स विभक्त एक भाग गुणि द्वारा भागर आम एक्स विभक्त दुई वर्तमान आम दुई एक्स विभक्त दुई एक्स विभक्त दुईको सहजले को साधारण भाव बा काढिपर समान तिन एक्स विभक्त दुई तेह्र समीकरण ସମାନ ତିନି ଏକ୍ସ ବିଭକ୍ତ ଦୁଇ ଯୁକ୍ତ ପଚିଶ ଡାଲିର ଦାମ୍ ଜାଣିବା ପାଇଁ ଆମକୁ ଏହି ସମୀକରଣକୁ ସମାଧାନ କରିବାକୁ ପଡ଼ିବ ଏହାଦ୍ୱାରା ଆମକୁ ଏକ୍ସର ମୂଲ୍ୟ ଜଣାପଡ଼ିଯିବ ଏହି ସମୀକରଣରେ ଏବେ ଆମକୁ ଆର୍ଏଚ୍ଏସ୍ରେ କେବଳ ଏକ୍ସର ପଦ ଦରକାର ଏଥିପାଇଁ ଆମେ ପଚିଶକୁ ଆର୍ଏଚ୍ଏସ୍ରୁ ଏଲ୍ଏଚ୍ଏସ୍କୁ ନେଇଯିବା ଏବଂ ଏହା ସହିତ ଯୁକ୍ତ ପଚିଶ ହୋଇଯିବ ବିଯୁକ୍ତ ପଚିଶ আমার নয় এলএচে হব শহে বিযুক্ত পচিশ এবং নূচে এসব তিন বিভক্ত দুই অর্থাৎ আমার সমীকরণ হব পচরী বিভক্ত দুই বর্তমান আর্চে এস্রে এস বিভক্ত দুই স্থানরে আপনার কেবল এক দরকার দুই দুইআরএস তিন ভাগ করু লা এলএচস গুণি হব আপর নী গুণন দুই আমতএব আমার সমীকরণ হব শহে পচাশ সূল্য বাহার করা এবে আমি এলএচে তিনি দ্বারা ভাগ করা কারণ আর্চে এস্রে এক সহিত গুণি হয়ে র অৰ্থাৎ আমাৰ নলচ শে পচাশ বিভক্ত তিনি আমাৰ নৰএ্বত আমাৰ সমীকৰণ হ'ব শেহ পচা তিনি অৰ্থাৎ পচা এনেকৈৰ আমাক মিথ্যা ধাৰণা হৈ যায় যে সংখ্যাগুড়িক কেৱল আৰ্চৰাশি এল এচ্ৰে হি থায় কিন্তু এমি হয়ে নাই যেহেতু উভয় পক্ষক অদলবদল করা সেগুড়ি সান রহে যেমি কি পচা সমান এক্স এবং এক সমান পচাশ উভয় সমান নটে। স্মান অটে সমীকরণের আর্চেসে চলরাশি র মূল্য পচা পকাই তমে যাঞ্চ বা ভেফাইপার যে এই সমাধান ঠিক অর্থাৎ উপেক্ষিত উত্তর হচ্ছে পচাশ বা ডা দাম লা পচা টঙ্কা ଆସ ଆଉ ଏକ ଉଦାହରଣ ଦେଖିବା ମନେକର ତମ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପୁଅମାନଙ୍କ ସଂଖ୍ୟା ଝିଅମାନଙ୍କ ସଂଖ୍ୟାର ଦୁଇ ଗୁଣରୁ ଛଅ ଅଧିକ ଅଛି ଯଦି ଶ୍ରେଣୀର ମୋଟ୍ ପୁଅଙ୍କ ସଂଖ୍ୟା ତିରିଶ ହୋଇଥାଏ ତେବେ ଝିଅମାନଙ୍କ ସଂଖ୍ୟା କେତେ କ'ଣ ତୁମେ କହିପାରିବ କି ଏହାର ସମୀକରଣ କ'ଣ ହେବ ଆସ ଏ ପ୍ରଶ୍ନର ସମାଧାନ କରିବା ଯଦି ଆମେ ଶ୍ରେଣୀର ଝିଅମାନଙ୍କ ସଂଖ୍ୟାକୁ ଏ ଧରି ନେବା ତେବେ ପୁଅମାନଙ୍କ ସଂଖ୍ୟା ଝିଅମାନଙ୍କ ସଂଖ୍ୟାର ଦୁଇଗୁଣରୁ ଛଅ ଅଧିକ ହେବ ପୁଅମାନଙ୍କ ସଂଖ୍ୟା ସମାନ ପ୍ରଶ୍ନ ଅନୁଯାୟୀ ପୁଅମାନଙ୍କର ମୋଟ୍ ସଂଖ୍ୟା ହେଉଛି ତିରିଶ ତାହେଲେ ଆମର ସମୀକରଣ କିଛି ଏହି ପ୍ରକାର ହେବ ଦୁଇ ଏ ଯୁକ୍ତ ଛଅ ସମାନ ତିରିଶ ଆସ ଏହାକୁ ସମାଧାନ କରି ମୋଟ୍ ଝିଅମାନଙ୍କ ସଂଖ୍ୟା ବାହାର କରିବା ଯେପରିକି ଆମେ ଶିଖିଛୁ ଏଠାରେ ସମୀକରଣ ସମାଧାନ କରିବା ପାଇଁ ଆମକୁ ବାମପାର୍ଶ୍ୱରେ କେବଳ ଏର ପଦଗୁଡ଼ିକୁ ରଖିବାକୁ ହେବ ଅତଏବ ଆମେ ଛଅକୁ ଏଲ୍ଏଚ୍ଏସ୍ରୁ ଆର୍ଏଚ୍ଏସ୍କୁ ସ୍ଥାନ ବିନିମୟ କରିବା ତେବେ ଆମର ନୂଆ ଏଲ୍ଏଚ୍ଏସ୍ ହେବ ଦୁଇଏ ଆମର ନୂଆ ଆର୍ଏଚ୍ଏସ୍ ହେବ ତିରିଶ ବିଯୁକ୍ତ ଛଅ ଯାହାଦ୍ୱାରା ଆମକୁ ମିଳିବ ଦୁଇ ଏ ସମାନ ଚବିଶ ଏର ମୂଲ୍ୟ ଜାଣିବା ପାଇଁ ଆମେ ଆର୍ଏଚ୍ଏସ୍ରେ ଚବିଶକୁ ଦୁଇ ଦ୍ୱାରା ଭାଗ କରିବା ଆମର ନୂଆ ଏଲ୍ଏଚ୍ଏସ୍ ହେବ ଏ ଓ ନୂଆ ଆର୍ଏଚ୍ଏସ୍ ହେବ ଚବିଶ ବିଭକ୍ତ ଦୁଇ ଅର୍ଥାତ୍ ଏ ସମାନ ବାର ଅତଏବ ଶ୍ରେଣୀରେ ଝିଅମାନଙ୍କ ମୋଟ ସଂଖ୍ୟା ହେବ ବାର ଆଜି ଆମେ ଜାଣିଲେ ବାସ୍ତବିକ ଜୀବନରେ ସମୀକରଣଗୁଡ଼ିକର ପ୍ରୟୋଗ ସହ ସମ୍ବନ୍ଧିତ ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସହିତ ଜଡ଼ିତ କିଛି ମିଥ୍ୟା ଧାରଣା ଗୁଡ଼ିକୁ ଜାଣିବା ଧନ୍ୟବାଦ